सुश्री अर्पिता एवं उषा रानी। ନମିତା ମ୍ୟାଡ଼ାମ୍ ଲୋରିଆ ଆଜ୍ଞା, ମୋତେ ଏତେ ବଢ଼ିଆ ଲାଗୁଛି, ମାନେ ତମେ ବିଶ୍ୱାସ କରିବନି, ମୁଁ ଏତେ ମୋତେ ଏତେ ଭଲ ଲାଗୁଛି, ଏତେ ବଢ଼ିଆ ବଢ଼ିଆ ଭଜନ ଶୁଣିକି, ମାନେ ମୁଁ ନିଜେ ବି ଆଣିପାରୁନି କି ମୁଁ ଏଗୁଡ଼ା ସବୁ ଗାଇଛି ବୋଲି। ସିରିୟସ୍ଲି ମାନେ ମୁଁ ଏମାନଙ୍କ ଭଏସ୍ରୁ ଶୁଣୁଛି, ମୋତେ ଏତେ ଭଲ ଲାଗୁଛି ଲୋ, ଏମିତି ସାରା ଦିନ ସାରା ରାତି ଖାଲି ଏମିତି ବସିକି ଶୁଣନ୍ତି, ବହୁତ ଭଲ ଲାଗୁଛି, ଏତେ ଆନନ୍ଦ ଦେଉଛି ମୋତେ, କେତେ ସୁନ୍ଦର ସବୁ ଉଠି ଉଠେଇକି ଆସିଛନ୍ତି ଗାଉଛନ୍ତି, ମୁଁ କୁଆଡ଼େ ମାନେ ହଜି ଯାଉଛି ପୁରା, ମୁଁ ଆଉ ନାହିଁ ମୋ ଭିତରେ, ମୁଁ ପୁରା ମଗ୍ନ ହେଇଗଲିଣି ୟା ଭିତରେ, ବଢ଼ିଆ ଲାଗୁଛି, ବହୁତ ଭଲ ଗାଉଛନ୍ତି ଛୁଆମାନେ ସମସ୍ତେ, ଏମିତି ଗାଅ ହେଲା ସାଙ୍ଗର ଟିକେ, ହଉ ଠିକ୍ ଅଛି, ବଢ଼ିଆ।